ಸಿವಾ ನವ ಗೊಟ್ಟೆ ಸೆಲ್ಫಿ ರಾಜ್ಕುಮಾರ್ ದಾಸ್ ಭೂಮಿಕಾ ಜಗದೇವ್ ଝିଅ ପିଲାଟା ଏମିତି କଣ କଥାବାର୍ତ୍ତା କରୁଛ ତମେ କାନ୍ଦୁନି ନହେଲେ ମୁଁ ବି କାନ୍ଦି ପକେଇବି ଦେଖ ତମେ ଇଣ୍ଟରେଷ୍ଟ ମତେ ଠିକ ଲାଗୁନି ହେଲା ତମେ ବି କଣ ଦିଅ କଣ କହିଲେ ତମେ ଭଙ୍ଗା ସାଇକେଲ ଧରି ସ୍ୱର୍ଗର ପରିକୁ ହାତ ବଢ଼ାଇବାକୁ ଚେଷ୍ଟା କରୁଛ ହେ ସାଇକେଲଟା ଭଙ୍ଗା ହେଇପାରେ ଦୋସ୍ତ ହେଲେ ଦିଲ୍ଟା ତମ ଦାମିକିଆ କାଠୁ ବି ବେଶୀ ଚକଚକ୍ କରୁଛି ସବୁ ପ୍ରେମର ହ୍ୟାପି ଏଣ୍ଡିଂ ନଥାଏ ମୁଁ ତମ ପାଇଁ ସାରା ଜୀବନ ଅପେକ୍ଷା କରିବି କିନ୍ତୁ ମୋତେ ଆଉ ଜଣେ ଅପେକ୍ଷା କରିଛି ମତେ ଲାଗେ ଯେପର୍ଯ୍ୟନ୍ତ ହ୍ୟାପିନେସ୍ ନ ଆସିଛି ସେପର୍ଯ୍ୟନ୍ତ ଲଭ୍ ଷ୍ଟୋରୀର ଏଣ୍ଡିଂ ହିଁ ନଥାଏ